ଜୁଲାଇ 10ରେ ରିଲିଜ୍ ହେଇସାରିଛି ଓଡ଼ିଆ ସିନେମା ଗୁରୁଜୀ ନମସ୍କାର। तस्मै श्री गुरवे। ଏହି ସିନେମାଟି ବହୁ ବର୍ଷ ହେଲା ନିର୍ମାଣ ହୋଇଥିଲା। ବହୁ ବର୍ଷ ମାନେ ବେଶୀ ଦିନ ନୁହେଁ, ଏଇ 2-3 ବର୍ଷର ଘଟଣା। ପ୍ରଥମେ ଗୁରୁଜୀଙ୍କ ଭୂମିକାରେ ଆନାଉନ୍ସମେଣ୍ଟ ହିସାବରେ ସିଦ୍ଧାନ୍ତ ମହାପାତ୍ର ଥିଲେ। ହେଲେ ପରେ ପରେ କୌଣସି କାରଣବଶତଃ ଏଇ ଚରିତ୍ରଟିକୁ ରିପ୍ଲେସ୍ କରାଯାଇ ସେଇ ଗୁରୁଜୀ ଭୂମିକାରେ ଅଭିନୟ କରିଥିଲେ ଅମନ। ଅମନ ଭାଇ ଆପଣମାନେ କିଏ ଜାଣିପାରୁଥିବେ, ଯିଏ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆପଣମାନଙ୍କୁ ଶିବାନା ଭୂମିକାରେ ବହୁତ ମଜା ଦେଇଛନ୍ତି, ବହୁତ ଏଣ୍ଟରଟେନ୍ କରିଛନ୍ତି। ତେବେ ଆସନ୍ତୁ ଆମେ କଥା ହେବା ଗୁରୁଜୀ ନମସ୍କାର ବିଷୟରେ। ଗୁରୁଜୀ ନମସ୍କାର ଚଳଚ୍ଚିତ୍ରଟି କେମିତି ଲାଗିଲା ଏବଂ ବର୍ତ୍ତମାନ ଥିଏଟରରେ ଅଛି, ଆପଣମାନେ ଦେଖିବା ଉଚିତ କି ନାହିଁ? ବି କି ନା, ହେଡ଼ମାଷ୍ଟର ହେବାର ସ୍ୱପ୍ନ ଦେଖୁଛୁ। ତମେ ଟିକେ ୱେଟ୍ କର ଆଁ? ଆଉ କିଛି ଦିନ ପରେ ସବୁ କିଛି ଠିକ୍ ହେଇଯିବ। ଆପଣମାନେ ଏ ସିନେମାରେ ବହୁ ପୁରୁଣା ଆର୍ଟିଷ୍ଟକୁ ଦେଖିବାକୁ ପାଇବେ। ଏଥିସହିତ ଆଉ କିଛି କଳାକାରମାନଙ୍କୁ ମଧ୍ୟ ଦେଖିବାକୁ ପାଇବେ, ଯେଉଁମାନଙ୍କୁ ଆପଣ ଜାଣିବି ନାହାନ୍ତି ଆଉ କିନ୍ତୁ ସେମାନେ ଭଲ କାମ କରିଛନ୍ତି। ଆମେ ମୁଖ୍ୟ ଭୂମିକାରେ ଯେଉଁମାନେ ଥିଲେ, ତାଙ୍କ ବିଷୟରେ କଥା ହେବା। ଗୁରୁଜୀ ଭୂମିକାରେ ଥିଲେ ଅମନ ଏବଂ ଜଣେ ଟିଚର, ଆଉ ଜଣେ ଟିଚର ହିସାବରେ ବା ନେଗେଟିଭ ହିସାବରେ ଏଇ ଚଳଚ୍ଚିତ୍ରରେ ଭୂମିକା ନିଭାଇଥିଲେ ସୁକୁମାର ଟୁଡୁ, ଯାହାଙ୍କୁ ଆପଣମାନେ ବଲିଉଡ଼ର ଗୁଡ଼ାଏ ପ୍ରୋଜେକ୍ଟରେ ବି ଦେଖିଛନ୍ତି ଆଉ ଓଡ଼ିଆରେ ରିସେଣ୍ଟ ଛକି ଶୂନରେ ଦେଖିଛନ୍ତି ଏବଂ ତାଙ୍କର ଆଉ ଗୋଟେ ସିନେମା ମଧ୍ୟ ଡଷ୍ଟବିନ୍ ଥିଲା ଏବଂ ଗୁଡ଼ାଏ ସିନେମା ସେ ମଧ୍ୟ କରିଛନ୍ତି ଓଡ଼ିଆରେ ଏବଂ ଆଗକୁ ମଧ୍ୟ ରାବଣ ଆସୁଛି ତାଙ୍କର। ତା ସହିତ ଇଲୁ ବାନାର୍ଜୀ ଥିଲେ, ତା ସହିତ ଗୌରବ ଭାଇ ଥିଲେ, ଆହୁରି ଗୁଡ଼ାଏ ଆର୍ଟିଷ୍ଟ ଥିଲେ। ଆପଣମାନଙ୍କୁ ସେ ସିନେମା ଦେଖିଲେ ଜାଣିପାରିବେ। ଏବେ ଆସନ୍ତୁ ଆମେ କଥା ହେବା ସିନେମାର ପ୍ଲଟ୍ ଉପରେ। ସିନେମାର ପ୍ଲଟ୍ଟି ବହୁତ ସିମ୍ପଲ୍ ଥିଲା, କିନ୍ତୁ କିଛି ଅଲଗା ଥିଲା, କିଛି ନିଆରା ଥିଲା। କ'ଣ ନିଆରା ଥିଲା, କ'ଣ ଅଲଗା ଥିଲା? ବର୍ତ୍ତମାନ ସମୟରେ ଚାଲିଥିବା ଚଳଚ୍ଚିତ୍ର ଠାରୁ ଟିକେ ଭିନ୍ନ ଥିଲା। ଏଇ ଚଳଚ୍ଚିତ୍ରରେ ଆପଣମାନଙ୍କୁ ଦେଖାଯାଇଛି 2010 ମସିହା ପୂର୍ବର ସ୍କୁଲର ଅବସ୍ଥା, ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲ ରହିଛି, ସ୍କୁଲର ଅବସ୍ଥା ଏବଂ ଶିକ୍ଷା ବ୍ୟବସ୍ଥା ଏବଂ ପିଲାମାନଙ୍କୁ ସ୍କୁଲକୁ ଆଣିବାର ଘଟଣାବଳୀ ଗୁଡ଼ିକ। ହୁଏତ କାଳ୍ପନିକ ହୋଇଥିବ, କିନ୍ତୁ ଯେହେତୁ ମୁଁ 2010 ପୂର୍ବରୁ ବିଦ୍ୟାଳୟରେ ପାଠ ପଢ଼ୁଥିଲି, ସେହିପରି କିଛି ଜିନିଷ ଥିଲା, ସେଇଟା ମୁଁ ବି ଦେଖିଛି। ମୁଁ ବି କିଛି ତ ମୋର ମନେ ଅଛି। ଯାହା ବି ହେଲେ ସେହିପରି କିଛି ଘଟଣାକୁ ନେଇକି ଏ ଚଳଚ୍ଚିତ୍ରଟି ହେଇଛି। ଜଣେ ୟୁପିଏସ୍ସି ପଢ଼ୁଥିବା ପିଲାଟି ଯେତେବେଳେ ୟୁପିଏସ୍ସି ନ ପାଇଛି, ସେ ଗୋଟେ ଟିଚର ହେଇଛି। ଟିଚର ହେଲା ପରେ ସେ ବିଦ୍ୟାଳୟରେ ଦେଖିଛି ଯେ ପିଲାମାନେ ବିଦ୍ୟାଳୟକୁ କାହିଁକି ଆସୁନାହାନ୍ତି ଏବଂ ତାପରେ ସେ କେମିତି ପିଲାମାନଙ୍କୁ ବିଦ୍ୟାଳୟକୁ ଆଣିଛି ଏବଂ ବିଦ୍ୟାଳୟକୁ ଆଣିବା ଭିତରେ ତା ସହିତ କିଛି ଇନସିଡେଣ୍ଟ ଘଟୁଛି, କିଛି କଥା ପାଇଁ ସେ ବଦନାମ ହେଉଛି। କାହିଁକିନା ଯେତେବେଳେ କିଛି ଭଲ କାମ ଥାଏ, ତା ଭିତରେ କିଛି ଖରାପ କାମ ବି ଥାଏ। ଖରାପଟା କ'ଣ, ଆପଣମାନେ ସିନେମା ଦେଖିଲେ ଜାଣିପାରିବେ। ସିମ୍ପଲ୍ ପ୍ଲଟ୍ ଭିତରେ ଗୁଡ଼ାଏ ଭଲ ଜିନିଷ ଦେଖାଯାଇଛି ଏବଂ ଗୁଡ଼ାଏ କ'ଣ ଯେଉଁଟା ତଳ ସ୍ତରର ଅଞ୍ଚଳ, ଯେଉଁଟା ତଳ ସ୍ତରର ଅଞ୍ଚଳ, ମତଲବ ଯେଉଁ ଅଞ୍ଚଳ ଗୁଡ଼ିକ ଡେଭଲପ୍ ହେଇନି। ମୁଁ ତଳ ସ୍ତର କହିକି ତାକୁ ଅପମାନ କରୁନି। ଯେଉଁ ଅଞ୍ଚଳ ଗୁଡ଼ାକ ଡେଭଲପ୍ ହେଇନି, ସେ ସମୟର ଘଟଣାକୁ ଦେଖାଯାଇଛି। ସେ ସମୟରେ ଡେଭଲପଡ୍ ନଥିଲା, ଶିକ୍ଷା ବ୍ୟବସ୍ଥା ସେତିକି ପହଞ୍ଚି ନଥିଲା, ସେହିପରି ଅଞ୍ଚଳର ଏକ ସ୍କୁଲର କାହାଣୀକୁ ଦେଖାଯାଇଛି ଏବଂ ଗୋଟେ ଶିକ୍ଷକ ସେ ସମୟରେ ଅସମର୍ଥ ବି ହେଇଯାଉଛି ତା ଫ୍ୟାମିଲି ଫାଇନାନ୍ସିଆଲି କୌଣସି ଜିନିଷକୁ ହ୍ୟାଣ୍ଡେଲ୍ କରିବା ପାଇଁ। ଗୁଡ଼ାଏ ତା ଜୀବନ ବି ଦୁଃଖ ଆସୁଛି ଏବଂ ସେ ସ୍ୱାଭିମାନ ସହିତ ଶେଷରେ ଯାହା କରୁଛି, ସେ ବିଷୟରେ ବି ଦେଖାଯାଇଛି। ତ ଏତିକି କଥା କହିସାରିଲା ପରେ ଆପଣମାନେ ବୁଝିପାରୁଥିବେ ଫିଲ୍ମଟିର ପ୍ଲଟ୍ କ'ଣ ଥିଲା। ସିମ୍ପଲ୍ ଭିତରେ ଗୁଡ଼ାଏ ଭଲ ଜିନିଷ ଦେଖାଯାଇଛି ଏବଂ ଅଭିନୟ ହିସାବରେ ଯଦି ଆମେ କହିବା, ସମସ୍ତଙ୍କର ଅଭିନୟ ଠିକ୍ଠାକ୍ ଥିଲା, ଭଲ ଥିଲା ଏବଂ ଫିଲ୍ମର ଗୀତ ଗୁଡ଼ାକ ବି ଯାହା ଦୁଇଟି ଦୁଇଟି ପରିକା ଗୀତ ଥିଲା, ଭଲ ଥିଲା। ଗୁରୁଜୀ ନମସ୍କାର ହେଲା ବା ମିଛ ମଣିଷ, ବିଷ୍ଣୁମୋହନ କବି ଯେଉଁଟା ଗାଇଥିଲେ, ଭଲ ଲାଗିଲା। ଗୀତ ସିକ୍ୱେନ୍ସ ହିସାବରେ ଭଲ ଲାଗିଲା। ବାକି ଗୋଟେ ନେଗେଟିଭ୍ ଜିନିଷଟା ମୁଁ ତ କହୁନି ବା ଏତେ ଦିନ ମୁଭି ଯେହେତୁ ପରେ ଆସିଛି, ହୁଏତ ସେଇଟା କାରଣ ହେଇଥାଇପାରେ ବା ଲକ୍ଷ୍ୟ କରାଯାଇନି। ମୁଭିରେ ଗୁଡ଼ାଏ କ'ଣ ଷ୍ଟେଡି ସଟ୍ ନାହିଁ, ଗୁଡ଼ାଏ ଏଇପରିକା ସଟ୍ ଅଛି, ବୁଝିପାରୁଥିବେ। ମାନେ ଏଇଟା ନେଗେଟିଭ୍ ବି ନୁହେଁ। ଡିରେକ୍ଟରଙ୍କ ଭିଜନ୍ କ'ଣ ହେଇଥିବ, ଡିରେକ୍ଟର କେଉଁ ଭିଜନରେ ସଟ୍ ଗୁଡ଼ାକୁ ନେଇଛନ୍ତି। ଗୋଟେ ଗୋଟେ ମାନେ ବସିଥିବା ସଟ୍ ବି ଏମିତି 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 ହେଇକି ସଟ୍ ନେଇଯାଇଛି, ଷ୍ଟେଡି ନଥିଲା। ଯେଉଁଟା ମାନେ ମୋ ପାଖରେ ବସିଥିବା ଦର୍ଶକ କଥା ହେଉଥିଲେ, ସେଇ ବିଷୟରେ ମୁଁ କହୁଛି। ଆଉ ଗୋଟେ ହେଉଛି କଲର୍ ଗ୍ରେଡ଼ିଂ, ଡିଆଇ କଥା। ଡିଆଇ ପୁରା ର ଟାଇପ୍ର ଲାଗୁଥିଲା, ପୁରା ମାନେ ଯେମିତି ହାଲକା ଫୁଲକା ଡିଆଇ ହେଇଛି, ମାନେ ହାତ ମରାଯାଇନି, ସେଇପରି ଲାଗୁଥିଲା। ଓଭରଅଲି ଫିଲ୍ମଟିର ଏତିକି ହିଁ କଥା ମୁଁ କହୁଛି। ଆଉ ଆପଣମାନେ ଯଦି ଗୋଟେ ଶିକ୍ଷାମୂଳକ ଏବଂ ଅଣ୍ଟାଇ ମାନେ ଯେଉଁ ସ୍ୱାଭିମାନର ଏକ ସିନେମା ଦେଖିବାକୁ ଚାହୁଁଛନ୍ତି, ଯେଉଁଟା ଆପଣମାନେ ପିଲାମାନଙ୍କୁ ନେଇକି ଶିଖିବାକୁ ଚାହୁଁଛନ୍ତି, ଆକ୍ଚୁଆଲି ଶିକ୍ଷକମାନେ ଯେଉଁମାନେ ଏବେ ବି ପାଠ ପଢ଼ୁଛନ୍ତି, ସେମାନେ ଏ ଫିଲ୍ମଟି ନିଶ୍ଚୟ ଦେଖିବା ଦରକାର, କିଛି ଗ୍ରହଣ କରିବା ଦରକାର। ଏଇ ଯେଉଁ ଚଳଚ୍ଚିତ୍ରଟିରୁ ଗ୍ରହଣ କରିବା ଦରକାର। ବେଶୀ କିଛି ନାହିଁ ହୁଏତ, ଯେତିକି ବି ଅଛି ଆପଣମାନେ ଦେଖି ଗ୍ରହଣ କରିବା ଦରକାର। ଦେଖାଯାଉ ଏ ସିନେମା କେତେ ଆଗକୁ ଯାଉଛି। ବାକି ଏଇଟା ଥିଲା ଏ ସିନେମାର ରିଭ୍ୟୁ। ବାକି ଭଲ ଲାଗିଲା। ଏଇ ସମୟରେ ଯେଉଁ ସିନେମା ରିଲିଜ୍ ହେଇଛି, ବହୁତ ଭଲ ଲାଗିଲା। ହୁଏତ ଆହୁରି ବି ଭଲ ହେଇପାରିଥାନ୍ତା ଗୁଡ଼ାଏ ଡିପାର୍ଟମେଣ୍ଟରେ, କିନ୍ତୁ ଭଲ ଲାଗିଲା ସିନେମା। ଆପଣମାନଙ୍କୁ ଦେଖନ୍ତୁ ସିନେମା, ଦେଖି ସାରିଲା ପରେ କେମିତି ଲାଗିଲା ଆପଣମାନେ ମତାମତ ଦିଅନ୍ତୁ। ଗୁରୁଜୀ, ନମସ୍କାର।